ମ୍ୟାଡ଼ାମ୍ ଆପଣ କେମିତି କ'ଣ କାଲି ମୋବାଇଲ୍ ଆପଣଙ୍କୁ ହଜିଯାଇଛି? କାଲି ଆସିଥିଲି ଇଣ୍ଟରସିଟିରେ ହଜବେଣ୍ଡ ଆଣିବା ପାଇଁ, ସେ କ'ଣ କହୁଛି ମୋବାଇଲ୍ ଏଇଠି ଉପରେ ରଖାଯାଇଥିଲା, ସେମିତି ଖୋଲିଲାରୁ ଛିଟିକି ପଡ଼ିଛି, ମୁଁ ଆଉ ଧ୍ୟାନ ଦେଇନି, ଘରକୁ ପଳେଇଲି, ଘରକୁ ଯାଇକି ମୁଁ ହେଲି ଭିତରେ ରଖିଲି ଗୋଟେ, ତା'ପରେ ଘରେ ଯାଇକି ଚେକ୍ କଲାବେଳକୁ ହଜବେଣ୍ଡ କହୁଛନ୍ତି ମୋ ମୋବାଇଲ୍ ଯାଇ, ମୁଁ କହିଲି ମୋତେ ତ ଦେଇଦ, ସେ ଏଇଠି ରଖିଥିଲେ, ଏମିତି ଖୋଲିଦେଇକି ଯେମିତି ଭିତରେ ପଡ଼ିଛି। ଆସିଥିଲେ କ'ଣ ଷ୍ଟେସନରୁ କାହାକୁ ନେବା ପାଇଁ ନା? ହଁ ହଜବେଣ୍ଡ କହିଲି। ହଁ କେଉଁ ଗାଡ଼ି? ବଲାଙ୍ଗୀର ଇଣ୍ଟରସିଟି। ହଁ ବଲାଙ୍ଗୀର। ଆଚ୍ଛା ଆଚ୍ଛା। ଫୋନ୍ କଲାବେଳକୁ ଉଠିଲେ, ସେଇକି ତାଙ୍କୁ କହିଲେ ଯେ ଅଛି ମୋ ପାଖରେ ମୋବାଇଲ୍, ନେଇକି କାଲି ଆସିଲି ଆଉ, ସେ ଆସିଛି ନା। ଆପଣ କାଲି କେତେବେଳେ ପାଇଲେ ମୋବାଇଲ୍? ବଲାଙ୍ଗୀର ଇଣ୍ଟରସିଟିରେ ସେଦିନ ଯାଇଥିଲି କଷ୍ଟମର ଆଣିବା ପାଇଁ, ଆଣିଲା ବେଳେ ସେ ଦେଖିକି ପଡ଼ିଛି ତାକୁ ଉଠେଇ ରଖିଦେଇଥିଲି, ମ୍ୟାଡ଼ାମ୍ ଫୋନ୍ କଲା ପରେ ଯୋଗାଯୋଗ କରିକି ବର୍ତ୍ତମାନ କହିଥିଲି ନେବା ପାଇଁ ନେଲେ ଆସିଲି। ଆଚ୍ଛା ଧନ୍ୟବାଦ।